ପରିଣତ ବୟସରେ ଉତ୍ତମ ସେବା ପାଇବା ତ ଦୂରର କଥା, ବରଂ ପୁଅ ବୋହୂଙ୍କଠାରୁ ମାଡ଼ଗାଳି ଖାଇ ବାରଦୁଆର ହେଉଛନ୍ତି ବର୍ଷିଆନ ବିଶ୍ୱନାଥ। ବୟସର ଅପରାହ୍ନରେ ସେ ଏବେ ଯିବେ ବା କୁଆଡ଼େ? ବାହା ଦେଇସାରିଥିବା ଝିଅମାନଙ୍କ ପାଖକୁ ଯିବେ ନା ଗାଁ ଲୋକଙ୍କ ଦ୍ୱାର ମୁହେଁ ପଡ଼ିବେ, ତାହାକୁ ନେଇ ସନ୍ଧ୍ୟାନ ହୋଇପଡ଼ିଛନ୍ତି ସେ। ପୁଅ ବୋହୂଙ୍କଠାରୁ ଆଦର ଯତ୍ନ, ସେବା ଓ ସହଯୋଗର ଆଶା ରଖିଥିବା ବିଶ୍ୱନାଥ ସେମାନଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣର ଶିକାର ହୋଇ ଶେଷରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ନିକଟରେ ନେହୁରା ହୋଇଛନ୍ତି। ସିମୁଳିଆ ଅନ୍ତରା ଗାଁର ବିଶ୍ୱନାଥ ସାହୁ ଓ ତାଙ୍କ ଧର୍ମପତ୍ନୀ, ବିବାହିତ ଦୁଇ ପୁଅ ବାପା ମାଆଙ୍କୁ ଅଲଗା କରିଦେଇଥିବା ବେଳେ ତିନି ଝିଅ ମଧ୍ୟ ବିବାହିତା। ତେବେ ଜମିବାଡ଼ି ପାଇଁ ତାଙ୍କୁ ହଇରାଣ ହରକତ କରାଯାଉଛି ବୋଲି ଏହି ବୃଦ୍ଧ ଦମ୍ପତି କହିଛନ୍ତି। ବିବାହର କିଛି ମାସ ମଧ୍ୟରେ ବଡ଼ ପୁଅ ଅଲଗା ହୋଇଯାଇଥିଲେ, ତେଣୁ ପିତାମାତା ଦୁଇ ଜଣ ଯାକ ସାନ ପୁଅ ପାଖରେ ରହୁଥିଲେ। ତେବେ ବିବାହ ପରେ ସାନ ପୁଅ ମଧ୍ୟ ବାପା ମାଆଙ୍କୁ ଅଲଗା କରିଦେବାରୁ ପରିଣତ ବୟସରେ ସେମାନେ ଦୁଃଖରେ କାଳାତିପାତ କରୁଛନ୍ତି। ସମ୍ପତ୍ତି ପାଇଁ ଦୁଇ ପୁଅ ସେମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହିତ ମାରିଦେବାକୁ ଧମକ ଦେଉଥିବା ବେଳେ ଏହାକୁ ନେଇ ଗାଁରେ ଅନେକ ଥର ପଞ୍ଚାୟତ ବସିଛି। ଜମିବାଡ଼ି ସେମାନଙ୍କ ନାମରେ କରିଦେବାକୁ ପୁଅ ବୋହୂ ବାଧ୍ୟ କରିବା ପରେ ଗାଁର ଭଦ୍ରଲୋକମାନଙ୍କ ଉପସ୍ଥିତିରେ ବିଶ୍ୱନାଥ ତିନି ବର୍ଷ ତଳେ ଦୁଇ ପୁଅଙ୍କ ନାମରେ ଦଶ ଘୁଣ୍ଟ ଲେଖାଏଁ ଜମି କରିଦେଇଥିଲେ। ବାକି ଜମି ଚାଷ କରି ନିଜେ ଚଳିବା ସହିତ ବିବାହିତା ଝିଅମାନଙ୍କୁ ପୁନେଇ ପର୍ବରେ ଦିଆନିଆ କରୁଥିଲେ। ତେବେ ଗତ କିଛି ମାସ ହେବ ବଡ଼ ପୁଅ ଏବଂ ବୋହୂ ବିଶ୍ୱନାଥଙ୍କୁ ଜମିରେ ଚାଷ କରିବାକୁ ନ ଦେବା ସହିତ ଭାଗଚାଷୀଙ୍କୁ ବିଲକୁ ଛାଡ଼ୁନଥିବା ବେଳେ ତାଙ୍କୁ ମାଡ଼ ମାରିବାକୁ ଧମକ ଦେଉଛନ୍ତି। ଏପରିକି ବିଭିନ୍ନ ସମୟରେ ନାନାଦି ଆଳ ଦେଖାଇ ମାଡ଼ ମାରିବା ଓ ଧମକ ଚମକ ଦେଉଥିବା ମଧ୍ୟ ସେ କହିଛନ୍ତି। ଏନେଇ ସିମୁଳିଆ ଥାନାରେ ସେ ଅଭିଯୋଗ କରିବା ପରେ ମଧ୍ୟ ତାଙ୍କୁ କୌଣସି ପ୍ରକାର ନ୍ୟାୟ ମିଳୁନଥିବା ବିଶ୍ୱନାଥ ପ୍ରକାଶ କରିଛନ୍ତି। ମୁଁ ଯାଇକି ଘରେ ସେ ଗ୍ରାମର ତିନି ମାସ ହେଲା ରହିଥିନି, ତାପରେ ଭଦ୍ରକ ଡାକିକି ଆଣି ଘରେ ଛାଡ଼ିଥିଲି, ତାପରେ ମାରୁଛି ସମ୍ପତ୍ତି ଭଲ ସମ୍ପତ୍ତି ନବ ସାର। ହେଉଛି ଜମିବାଡ଼ି ଯୋଗୁଁରୁ ଆମକୁ ଗାଁ ଭଦ୍ରକ ବସିକିରି ହେଉଛି ସବୁ ଫାଇନାଲ କରିକିରି ଦଦ ସବୁଠୁ ଜମି ଦେଇ ସାରିଲା ପରେ ପୁଣି ଜମି ଯୋଗୁଁରୁ ପୁଅମାନେ ପୁଅ ବୋହୂ ମାଡ଼ ମାରୁଛନ୍ତି। ତାପରେ ଦେଖିଲା ଆଗକୁ ଘରୁ କାଟିଦେଇଥିଲେ ଯାଇକି ବାହାରେ ରହିଥିଲୁ, ତାପରେ କିଛି ଗଛ ଡାଳ ଗୋଟେ ଯୋଗୁଁରୁ ଆମକୁ ଆଜି ମାଡ଼ ମାରିକି ଦୁନିଆ ଭାଷା ଗାଳି ଗୁଲଜ ପୁଅ ବୋହୂ କରୁଛନ୍ତି। ନା ସାର, ବଡ଼ ପୁଅ ସାନ ପୁଅ ତାକୁ ମାଡ଼ ମାରିଲେ ବୋଲିକି ସିଏ ଆଉ କିଛି କହୁନାହିଁ, ବାଇରେ ଭଦ୍ରଲୋକ ମାନେ ମାରିଲେ ତାକୁ କହିଲେ ବାପ ମାଆକୁ ତୁ ସପୋର୍ଟ କରୁଛୁ, ଆମକୁ କହୁଛନ୍ତି ତମେ ସାନ ପୁଅକୁ ସପୋର୍ଟ କରୁଛ, ଏ କଥା କହିକି ସାନ ପୁଅକୁ ମାରିଲେ। ଆପଣ ଯାହା ନ୍ୟାୟ ଦେବେ ଆମେ ନ୍ୟାୟ ଚାହୁଁଛୁ। ସିମୁଳିଆ ଥାନାରେ ଏତଲା ଦିଆହେଇଛି। ଗଣ୍ଡେ ଖାଇ ଦଣ୍ଡେ ଜିଇଁବା ବ୍ୟବସ୍ଥା ପାଇଁ ବୃଦ୍ଧ ଦମ୍ପତି ଦ୍ୱୟ ଜିଲ୍ଲାପାଳଙ୍କ ଠାରେ ନିବେଦନ କରିଛନ୍ତି।